ସାଙ୍ଗମାନେ ଆପଣଙ୍କୁ ଏକ ନୂଆ ନୋଟିଫିକେସନରେ ସ୍ୱାଗତ ଜଣାଉଛି। ତ ନୋଟିସଟି ହେଉଛି ଡିପ୍ଲୋମା ସେକେଣ୍ଡ ସେମିଷ୍ଟର ପିଲାମାନଙ୍କ ପାଇଁ। ଡିପ୍ଲୋମା ଫାର୍ଷ୍ଟ ଇୟର ସବୁ ବ୍ରାଞ୍ଚ ପିଲାମାନଙ୍କ ପାଇଁ, ଯେଉଁମାନେ ସେକେଣ୍ଡ ସେମିଷ୍ଟର ଅନଲାଇନ୍ ଏକ୍ଜାମ ଦେବେ। ତ ନୋଟିସଟି କ'ଣ ଆସିଛି ନା, କିଛି ଇନଷ୍ଟିଚ୍ୟୁଟ୍ ମାନଙ୍କର, କିଛି ଡିପ୍ଲୋମା କଲେଜ ମାନଙ୍କ ଅନୁରୋଧ ଯେ ସେମାନଙ୍କର କିଛି ପିଲାମାନେ କୌଣସି କାରଣରୁ ରେଜିଷ୍ଟ୍ରେସନ କରିପାରିନାହାନ୍ତି, ଅନଲାଇନ୍ ରେଜିଷ୍ଟ୍ରେସନ ସେମାନେ କରିପାରିନାହାନ୍ତି। ତ ପୋର୍ଟାଲଟିକୁ ଆଉଥରେ ଖୋଲିବା ପାଇଁ ଅନୁରୋଧ କରାଯାଇଛି। SCCTVT ପୋର୍ଟାଲ କେବେ ପୁଣି ଖୋଲିବ ନା 8 ତାରିଖର 10ଟା ବେଳୁ, 8 ତାରିଖର ସକାଳ 10ଟାରୁ 9 ତାରିଖର ସନ୍ଧ୍ୟା 5ଟା ଯାଏ ପୋର୍ଟାଲଟି ଖୋଲା ରହିବ। ତ SCCTVT ଅନଲାଇନ୍ ସେମିଷ୍ଟର ଏକ୍ଜାମ ପୋର୍ଟାଲ ଆପଣ ଯାଇ ଚେକ୍ କରିପାରିବେ। ତ ଏଥିରେ କେଉଁ ପିଲାମାନେ ଏଲିଜିବୁଲ୍? ଓନ୍ଲି ସେକେଣ୍ଡ ସେମିଷ୍ଟର ପିଲାମାନେ, ଯେଉଁମାନେ କୌଣସି କାରଣବଶତଃ ରେଜିଷ୍ଟ୍ରେସନ କରିପାରିନାହାନ୍ତି, ତ ସେମାନେ ରେଜିଷ୍ଟ୍ରେସନ କରିପାରିବେ। ତ ଏଇଟା ହେଉଛି ଲାଷ୍ଟ ଚାନ୍ସ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ। ପରେ କୌଣସି ମତେ ଆଉ ନୂଆ ରେଜିଷ୍ଟ୍ରେସନ ନୋଟିସ୍ ଆସିବାର ଚାନ୍ସ ହିଁ ନାହିଁ। ତ ଏଇ ଥିଲା ନୂଆ ନୋଟିଫିକେସନଟି। ଆପଣଙ୍କୁ ଯଦି ନୋଟିସଟି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଥ୍ୟାଙ୍କ ୟୁ।